ଓହୋ କି ଖରା ଦିନ ହେଲା ରେ ବାପା। ଫ୍ୟାନ ଘୁରିଲେ ବି ଦେହକୁ ଗରମ ଲାଗୁଛି। ଓ ସାବିରାନୀ, ସିଲିଂ ଫ୍ୟାନ ଟା ଲଗେଇଦେଲ। ଆରେ ମୁଁ ତ ଚୁଲି ପାଖରେ ବସି ରୋଷେଇ କରୁଛି, କଣ ସେଇଟା ବି ଦେଖା ଯାଉନି ତମକୁ? ପୁଣି ମତେ କହୁଛ ଫ୍ୟାନ ଟା ଲଗେଇ ଦିଅ। ହଉ ଛାଡ ଛାଡ, କହିବି କାହାକୁ? ମୋ କପାଳ ତ ଫଟା। ଏମିତି କହିଦେଇ ସାବିରାନୀ ଫ୍ୟାନ ପାଖକୁ ଗଲା ସୁଇଚ୍ ମାରିବା ପାଇଁ। ଏମିତି ଫ୍ୟାନ ଟେ କିଛି ସମୟ ଚାଲିଲା ପରେ ଲାଇନ କଟିଗଲା। ଓହୋ ହେତେରିକା, ଠିକ ଟାଇମରେ ବି ଲାଇନ କାଟିବାର ଥିଲା। ଏମିତି ଥିବେ ଖରା ଦିନ ଆସିଲା ମାନେ ଲାଇନ ବାଲା ଅଧଘଣ୍ଟାକୁ ଅଧଘଣ୍ଟା ଲାଇନ କାଟିବେ। ସାବିରାନୀ ଆସି ବଂଶୀକୁ କହିଲା, ଆରେ ଶୁଣୁଛ ବା, ଆମର ଗୋଟେ ଏସି ଲଗେଇଲେ କଣ ହୁଅନ୍ତା? ଘରଟା ପୁରା ଥଣ୍ଡା ଥଣ୍ଡା ହେଇଯାଆନ୍ତା। କଣ କହିଲ? ଏସି ଲଗେଇବ? ଏସି ନା ଫେସି? ଲାଇନ ବିଲ୍ କେତେ ଉଠିବ ଜାଣିଛଟି? ସାବିରାନୀ କହିଲା, ଆରେ ଡାଙ୍ଗୁଆ, ତ ବାପାଙ୍କ ଫୋନ ଟା ଧରିକି ଆସିଲୁ, ସେ ଅନଲାଇନରୁ ଆମେ ଏସି ଗୋଟେ ଅର୍ଡର କରିବା। ଡାଙ୍ଗ କହିଲା, ହଁ ଲୋ ବୋଉ, ନଉଛି। ଏଇ ନେ ମୋବାଇଲ। ଆରେ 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 ବଦମାସ, ବୋଉ କହିଲା ଫୋନ ଆଣି ଦେଇ ଦଉଛୁ। ଏମିତି କରିକି ମା ପୁଅ 2 ଜଣ ଫ୍ରିଜ ଗୋଟେ କିଣିଥିଲ, କଣ ମନେ ନାହିଁ? ତାହା ଟଙ୍କା ମୁଁ ଆଜି ଯାଏଁ ଜଟିଆକୁ ସୁଝୁଛି। ହଉ ମାମୁଁ, ଏସି ନ ଲଗଉଛ ନାହିଁ, ଗୋଟେ କାମ କର, ଛାତ ଉପରେ ପାଳ କିଛି ପକେଇ ଦିଅ। ଆଃ, ଥଣ୍ଡା ତ ପୁରା ବୋହିବ ଆଉ। ହଁ, ଏଇଟା କରିହବରେ ବାପା, ମୋ ସାଙ୍ଗରେ ଆସ ପାଳ ବଢେଇବ। ହଁ, ମୁଁ କଣ ଆଇଡିଆ ଦେଲି ବୋଲି ମତେ କଣ କାମରେ ଲଗେଇ ଦଉଛ? ହଉ ଚାଲ ଚାଲ। ଆରେ ପାଳଟା ଜୋର ପକଉନୁ, କେତେ ଭାବୁଛୁ? ହଁ ବାପା, ପକଉଛି। ଏଇ ମାମୁଁ, ଧର। ହେଇଟି ଦେଖିଲ ସାବିରାନୀ, ବିନା ଏସିରେ ବି ମୁଁ ଘର ଥଣ୍ଡା କରିଦେଲି। ହଉ ଶୁଣ, ଆଉ ଡେରି କର ନାହିଁ, ଆମ 3 ଜଣ ପାଇଁ 3 ଗ୍ଲାସ ଦହି ପଣା ଆଣ ମ। ହଉ ଆଣି ଦେଉଛି। ଓହୋ କି ଶାନ୍ତି। ବାପା, ଆମେ ଏବେ ଚାଲିଲୁ ଖେଳିବା ପାଇଁ। ଆସେ ନେଉଳ ଭାଇ, ଦେଖୁଛୁ ଏତେ ଜୋର ସେ ଖରା ହଉଛି, କହିଲା କଣ ନା ପଡିଆକୁ ଯିବ ଖେଳିବା ପାଇଁ। ଚୁପଚାପ ହେଇ ଘରେ ବସ, କେଣେ ଯାଇ ହବ ନାହିଁ ତତେ। ମାମୁଁ, ଆମେ ପଡିଆକୁ ଯିବୁନି ବା, ଆମେ ବାରଣ୍ଡାରେ ବସି କ୍ୟାଚ ଖେଳିବୁ। ହଉ ଠିକ ଅଛି। 2 ଜଣ ସାଙ୍ଗ ହେଇ ଚାଲିଗଲେ ଖେଳିବା ପାଇଁ। ଆରେ ଡାଙ୍ଗ, ଧରେ। ଆରେ ଭଲ ସେ ଧରୁନୁ, ଏବେ ମତେ ମାରେ।